ଗୋଟିଏ ପଟେ ବନ୍ୟା ବିଭୀଷିକା, ଆଉ ଗୋଟିଏ ପଟେ ଲୋକମାନଙ୍କର ଅସହାୟତାର ସୁଯୋଗ ନେଇ ଲୁଟୁଛନ୍ତି ବସ୍ ମାଲିକ। କାହିଁକି ନା 326 ନମ୍ବର ଜାତୀୟ ରାଜପଥ, ଯେଉଁଟାକି ମାଲକାନଗିରିରୁ ଯଦି କହିବା ଆନ୍ଧ୍ରପ୍ରଦେଶ ଯୋଗାଯୋଗ କରୁଛି ବା ଓଡ଼ିଶାରେ ଆନ୍ଧ୍ରପ୍ରଦେଶ ଯୋଗାଯୋଗ କରୁଛି, ସେ ରାସ୍ତା ଦୀର୍ଘ 5 ଦିନ ଧରି ବନ୍ଦ ଅଛି। କିନ୍ତୁ ଏଇ ଯେଉଁ ରାସ୍ତାର ସୁଯୋଗ ନେଇ, ଏଇ ସବୁ ସମସ୍ୟାର ସୁଯୋଗ ନେଇ ବସ୍ ମାଲିକମାନେ ଲୋକଙ୍କୁ ଠକୁଛନ୍ତି। କାହିଁକି ନା ଯେହେତୁ ବସ୍ ସବୁ ଚଳାଚଳ ବନ୍ଦ ଅଛି, କିନ୍ତୁ ମାଲକାନଗିରିରୁ ଯେଉଁ ମୋଟୁ ବସ୍ ଗୁଡ଼ାକ ଆସୁଛି, ଘରୋଇ ବସ୍ ଗୁଡ଼ାକ ଆସୁଛି, ସେ ବସ୍ରେ ଲୋକମାନଙ୍କୁ ମିଛ କହି, ଲୋକଙ୍କୁ ମିଛ ପ୍ରତାରଣା ଦେଇ ଯେ ଆନ୍ଧ୍ରପ୍ରଦେଶକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ କ୍ଲିୟର ଅଛି, ତ ସେଇ କଥା କହି ସେମାନଙ୍କୁ ଆଣିକି ମୋଟୁରେ ଛାଡ଼ିଦେଇ ଚାଲି ଯାଉଛନ୍ତି। ଆଉ ଏଇ ସମୟରେ, ଏଇ ବିପାତ ସମୟରେ ମଧ୍ୟ ସେମାନେ ଧାର୍ଯ୍ୟ ରେଟ୍ଠୁ, ସରକାରଙ୍କ ଧାର୍ଯ୍ୟ ରେଟ୍ଠୁ ମଧ୍ୟ ଅଧିକ ରେଟ୍ ନେଉଛନ୍ତି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଆଉ କିଛି ଯାତ୍ରୀ ମଧ୍ୟ ଆସି ମୋଟୁ ଛକରେ ଅପେକ୍ଷା କରୁଛନ୍ତି ଯେ ସେମାନେ ଆଗକୁ କେମିତି ଯିବେ ବା ମାଲକାନଗିରି କେଉଁଭଳି ଭାବରେ ରିଟର୍ଣ୍ଣ କରିବେ। ଆଲୋଚନା କରିବା, କ'ଣ ଅସୁବିଧା ଆଜ୍ଞା କ'ଣ ହେଇଛି? ଆମ ମୋଟୁ ଆସି ଭଦ୍ରଚରଣ ଯିବ କହିକରି ଆମେ ଆସିଲୁ, ହେଲେ ମୋଟୁ ପର୍ଯ୍ୟନ୍ତ ଚାଲ, ସେଠି ଲଞ୍ଚ ଅଛି, ନହେଲେ ଏ ବାଟରେ ବସା ହେବ କହିକି ଡାକିକରି ଆମକୁ ଆଣିଲେ। ଆପଣ ଜଣା ନାହିଁ ରାସ୍ତା ବନ୍ଦ ନାହିଁ କିଛି କହିନାହାନ୍ତି? କେତେ ଟଙ୍କା ରେଟ୍ ନେଲେ? 150 ଟଙ୍କା ନେଲେ। କିନ୍ତୁ ଏତେ ଟଙ୍କା ରେଟ୍ ନାହିଁ? ନାହିଁ, ମୁଁ ଜଣା ନାହିଁ ନା, ଆମେ ଫାଷ୍ଟ ଆସିଲୁ ଏ ବାଟରେ। ନିଶ୍ଚୟ ଭାବେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଯେ ଗୋଟେ ବଡ଼ ଜିନିଷ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ଧାର୍ଯ୍ୟ ରେଟ୍ଠୁ ଅଧିକ ରେଟ୍ ନେଉଛନ୍ତି, ପାଖାପାଖି ଯଦି କହିବା 150 ଟଙ୍କା ମାଲକାନଗିରିରୁ ମୋଟୁ ପର୍ଯ୍ୟନ୍ତ ନେଉଛନ୍ତି। ଭାଇ ଆପ କାହାଁ ସେ ଆଇବ? मैं मलकानगिरी से। मलकानगिरी से कहाँ जाने वाले थे? मेरे को विजयवाड़ा जाना है वाया भद्राचलम, तो मैं मलकानगिरी से बस पकड़ा। उन्होंने बोला कि मोटू का रास्ता चालू है। मोटू कौन सा बस? पात्रो बस। वो बोले मोटू चालू है, मोटू जाएगा बस, वो आपको छोड़ देंगे। तो उन्होंने यहाँ तक छोड़ा, 150 रुपये किराया लिया। अब मेरे यहाँ से 100 किलोमीटर के आसपास है, 150 रुपये किराया तो ठीक है चलो, लेकिन ये रास्ता यहाँ पे बंद है तो हम यहाँ पे आके क्या करेंगे बताओ? यहाँ पे कोई रहने का कोई सुविधा भी नहीं है, कुछ भी नहीं है, कोई यहाँ से वापस जाने का कुछ कन्विंस भी नहीं है। तो वही हम मीडिया के जरिए कहना चाह रहे हैं कि अगर ये रास्ता बोल रहे हैं पिछले हफ्ते या 10 दिन से बंद है, तो मैं यही कहना चाह रहा हूँ, अगर बंद है तो वहाँ से ये लेके क्यों आए? लेके आए तो उनको कुछ वापस छुड़वाने का बंदोबस्त होना चाहिए। ठीक है, मैं बस मीडिया को यही कहना चाहूँगा, यही सतर्क करना चाहूँगा कि कृपया करके इस बस वालों के जो कहने पर या इनका जो हरासमेंट है उसके अकॉर्डिंग काम करे। बस मैं ही कहते रूपे जोभली भाव लोक को हैरान करा जाए छि। आउ जने भौनी अछि हम सहित जे कि कोठु आस्तनी भौनी आपन कोरापुट रस कोन कहि कि बस वाला ने कहले तंगे कहले मोटु जिबे बोल कि ना कहले तपर हम आइलो आर किछि कोइ नांते हमकु एते मास सप्ताह हला रास्ता बंद अछि नै सेंति किछि कोइ नांते को बस रे आसिले गुप्त पात्र बस रे आसिले हां केते टोन नेला से 150 टोन रेट तो बहुत अधिक नै गेले आपन हमे तो जानिनु जतके दि मांगले सेतके दै छि। ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଦୀର୍ଘ ସପ୍ତାହ ଧରି 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ଚାଲୁଛି, ବନ୍ୟାର ବିପାତ ଦେଖାଯାଇଛି ମୋଟରେ, କିନ୍ତୁ ଏହି ସମୟରେ ଅସହାୟ ଯାତ୍ରୀଙ୍କର ଅସହାୟତାକୁ ସୁଯୋଗ ନେଇ ବସ୍ ମାଲିକମାନେ ସେମାନେ ଲୁଟୁଛନ୍ତି, ତା ସହିତ ପଇସା ଲୋଭରେ, ଟଙ୍କା ଲୋଭରେ ସେମାନଙ୍କୁ ଆଣି ମିଛ କହି ମାଲକାନଗିରିରୁ ମୋଟରେ ଆଣି ଛାଡ଼ି ଦେଉଛନ୍ତି। ଏସବୁ କ୍ଷେତ୍ରରେ ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବା ଆବଶ୍ୟକ ରହିଛି। ମାଲକାନଗିରିରୁ ବିଡ଼ଦିନ ଷ୍ଟାମ୍ପ କୁଷ୍ଟଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ ଅର୍ଗସ ନ୍ୟୁଜ୍।